ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ପିଲାଙ୍କୁ ସ୍କୁଲମୁହାଁ କରିବା ପାଇଁ ସରକାର କରିଛନ୍ତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ହେଉଛି ବାଟମାରଣା। ତେବେ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ। ବାସୁଦେବପୁର ଶିକ୍ଷା ସର୍କଲ ଅଧୀନରେ ରହିଛି 335ଟି ବିଦ୍ୟାଳୟ ଏବଂ ସେଠାରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଏହି ବିଦ୍ୟାଳୟ ଅଧୀନରେ 3331 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଇ ଦିଆ ମାସିକ 800 କୁଇଣ୍ଟାଲରୁ 950 କୁଇଣ୍ଟାଲ ବାସୁଦେବପୁର ବ୍ଲକରେ ଚାଉଳ ବଣ୍ଟନ କରାଯାଏ। ଚାଉଳ ଯୋଗାଇବା ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ ସରକାରୀ ନିୟମ ଅନୁସାରେ ଚାଉଳ ସିଧାସଳଖ ଏଫସିଆଇ ଗୋଦାମରୁ ଉଠାଯାଇ ବିଦ୍ୟାଳୟକୁ ଆସିବା କଥା। ହେଲେ ସରକାରୀ ନିୟମ ସମ୍ପୃକ୍ତ ସଂସ୍ଥା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଯେ ମୁଁ ଆମ ଯେଉଁ ବ୍ଲକର ମଧ୍ୟାହ୍ନ ଭୋଜନ ଚାଉଳ ଯେଉଁ ପିଲାମାନଙ୍କ ପାଇଁ ଆସୁଛି ମଧ୍ୟାହ୍ନ ଭୋଜନ ଚାଉଳ, ସେ ଚାଉଳରେ ମୁଁ 12 ବର୍ଷ ହେଲା କାମ କରୁଥିଲି। ଚାଉଳରେ ପ୍ରବଳ ମାତ୍ରାରେ ଦୁର୍ନୀତି ମୁଁ ଅଭିଯୋଗ କରେ, କିନ୍ତୁ ମୋତେ ଚାପ ପ୍ରୟୋଗ କରି ତାଙ୍କ ରାଜନୈତିକ ପ୍ରଭାବ ଦେଖେଇ ମୋତେ ମୋଟା ବନ୍ଦ କରିଛନ୍ତି। ମୁଁ ବାରମ୍ବାର ଅଭିଯୋଗ କରିଛି। ପୂର୍ବରୁ ଅନେକ ବାର ଅନ୍ୟ ଅଧିକାରୀଙ୍କ ପାଖକୁ ଅଭିଯୋଗ କରିଛି, ତଥା ବିଓ ଡିଓ ସମସ୍ତେ ବି ଜାଣିଛନ୍ତି ଏ କଥା। ଜାଣିଲା ପରେ ବି ସମସ୍ତେ ସାଇଲେଣ୍ଟ ରହିଛନ୍ତି। ପ୍ରତି ବୁରାରୁ 8-10 କିଲୋ ଚାଉଳ କଢ଼ାଯାଏ। ନିଜେ ନିଜ ଟାଙ୍କିରେ ଚାଉଳ ରଖି ଯିଏ ଆମର ପରିଚାଳନା କରୁଛନ୍ତି ନଗେନ୍ଦ୍ର ବାବୁ, ତାଙ୍କ ନିଜ ଟାଙ୍କିରେ ଚାଉଳ ରଖି ଆମ ଦଳୀୟ କର୍ମୀଙ୍କ ଦ୍ୱାରା ଚାଉଳକୁ କାଢ଼ନ୍ତି। କାଢ଼ି ସେ ବାକି ଚାଉଳ ଯେଉଁ ବାହାର ଚାଉଳ ବାଲେଶ୍ୱର, ଭୁବନେଶ୍ୱର ନେଇ କଟକରେ ବିକନ୍ତି। ଯଦି ଠିକା ସଂସ୍ଥା ଚାଉଳ ହଡପ କରୁଥିବାର ଅଭିଯୋଗ ପୂର୍ବରୁ ଆସିଛି, ତେବେ ବିଭାଗୀୟ ଅଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସେହିପରି ଟେଣ୍ଡରର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଠିକା ସଂସ୍ଥା ସହ ଜଣେ ସରକାରୀ ଅଧିକାରୀ ବିଦ୍ୟାଳୟକୁ ଆସି ଚାଉଳ ମାପିକି ଦେବାର ନିୟମ ରହିଛି। ହେଲେ କାହିଁକି ଏହି ନିୟମକୁ ଉଲ୍ଲଂଘନ କରାଯାଉଛି ଏବଂ ଅନ୍ୟପଟେ ଘଟଣା ସମ୍ପର୍କରେ କ'ଣ କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଶୁଣନ୍ତୁ। ମୋତେ ତ ଅଳ୍ପ ସମୟରୁ ଆପଣ ଭିଡ଼ିଓ ଦେଖେଇଲେ, ଯେଉଁଥିରେ କି ଚାଉଳ ସେ ବସ୍ତାମାନଙ୍କୁ ସବୁ କଢ଼ା ହେଉଛି ଏବଂ ଆମେ ମଧ୍ୟ କିଛି ଦିନ ତଳେ କିଛି ସ୍କୁଲରୁ କମ୍ପ୍ଲେନ୍ ପାଇଥିଲୁ ଯେ ଏଇ ଚାଉଳ ତାଙ୍କର 50 କିଲୋ ନ ରହିକି ସେଠି କମ୍ ରହୁଛି। ଏବଂ ଆପଣ ଭିଡ଼ିଓ ମୋତେ ଦେଖେଇଲା ପରେ ମୁଁ ସିଓର ହେଲି ଯେ ହଁ, ଏ କାର୍ଯ୍ୟ ଏମିତି ଚାଲିଛି। ତେଣୁ ମୁଁ ଯେଉଁ ଏଜେନ୍ସି ନେଇଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ମୁଁ ତାଙ୍କୁ 2ଟା ବେଳକୁ ଡକେଇଛି ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରି ଏମିତି କାହିଁକି ହେଲା ଏବଂ ତାକୁ ଡବଲ ଲକ୍ର ବ୍ୟବସ୍ଥା କରିବୁ। ଏବଂ ଯିଏ ଏମ୍ ଟି ଏମ୍ ଦାୟିତ୍ୱରେ ଆମର ଯିଏ ବିଓ ଅଛନ୍ତି, ସିଏ ଗୋଟେ ଚାବି କାଠି ରଖିବେ ଏବଂ ଯେତେବେଳେ ସେମାନେ ସେତେବେଳେ ନେବେ, ଚାଉଳ କାଢ଼ିବେ, ତାର ଏକ ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ ଆଉ ସେମିତି ଚାଉଳ କାଢ଼ିବାର ସୁଯୋଗ ତାଙ୍କୁ ଦିଆଯିବ। ଦୀର୍ଘ ଦିନ ଧରି ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣକାରୀ ସଂସ୍ଥା ଲୁଟ୍ କରୁଥିବା ବେଳେ କିପରି ଅଭିଯୋଗ ଲୋକଲୋଚନକୁ ଆସିନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଆଉ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ସଂସ୍ଥା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା